ଆସୁ ମୋର ଦେହ ଏ ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ ମିଶୁ ମୋର ଦେହ ଏ ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼ ଗୁରୁତ୍ୱ ହିଁ ପଡ଼ି ମୋର ମାଂସ ହାଡ଼ ସ୍ୱାଧୀନତା ପଥେ ତିଡ଼େ ହେଲେ ନର ମୋ ଜୀବନ ଦାନେ ହେଉ ଅଗ୍ରସର ମିଶୁ ମୋର ଦେହ ହ୍ୟାଲୋ ହାଇ କାହିଁକିନା ରାସ୍ତାଟି ପୁରା ସଫା ସୁତୁରା ପୁରା ଚିକ୍କଣ ଆଉ ସାଇଡ଼୍ରେ ପୁରା ଗଛ ବା ପ୍ରାକୃତିକ ପରିବେଶ ପୁରା ଭର୍ତ୍ତି ମୋତେ ସ୍ପେଶାଲି ବହୁତ ବଢ଼ିଆ ଲାଗେ ଏଠି ଯେତେବେଳେ ମୁଁ ଆସେ ସାଇଡ଼୍ରେ ଦେଖିବାକୁ ବଢ଼ିଆ ଲାଗେ ଏବେ ଆମେ ଜଷ୍ଟ ପହଞ୍ଚିଗଲୁ ମାତ୍ର 6.5 କିଲୋମିଟର ଭିତରକୁ ଯିବାକୁ ପଡ଼ିବ ଆଉ ଆମର ଡେଷ୍ଟିନେସନ୍ରେ ଆମେ ପହଞ୍ଚିବା ଲେଟ୍ସ ଗୋ ସାଙ୍ଗମାନେ ଏବେ ଆମେ ସୁଆଣ୍ଡ ରୋଡ଼ରେ ପ୍ରବେଶ କରିଯାଇଛୁ ଏ ଗୋଟିଏ ରୋଡ଼ ପହଞ୍ଚିବୁ ଡାଇରେକ୍ଟ ସୁଆଣ୍ଡ ଗ୍ରାମକୁ ତ ଆପଣ କାହାକୁ ବି ପଚାରିବେ ଯଦି କନଫ୍ୟୁଜ୍ ହୁଏ କିନ୍ତୁ ମୋତେ ତ ବହୁତ ଇଜି ଲାଗିଲା ରୋଡ଼ଟା ପୁରା ଆରାମସେ ସିଧା ସିଧା ଆପଣ ଆସି ପହଞ୍ଚିପାରିବେ ଦେଖନ୍ତୁ କେତେ ସୁନ୍ଦର ଜାଗା ଆଉ ଟିପିକାଲ୍ ଗାଁ ଏରିଆ ଏମିତି ନାହିଁ କିଛି ଅଲଗା ଅଛି ଆଉ କିନ୍ତୁ ବହୁତ ଡେଭଲପ୍ ଏବେ କରିଗଲାଣି ଆଗରୁ ଏମିତି ନଥିଲା ଆଉ ରାସ୍ତାଟି ତ ବହୁତ ବଢ଼ିଆ ହେଇଛି ଆପଣ ଦେଖନ୍ତୁ କେତେ ସାଇଡ଼୍ରେ ଗ୍ରୀନେରୀ ଏବେ ଗୋଟେ ବାଲୁଙ୍ଗେଶ୍ୱର ମନ୍ଦିର ପଡ଼ିଲା କିନ୍ତୁ ବହୁତ ଭିଡ଼ ଥିବ ଆଉ କାମ ଟିକେ ଅଛି ତେଣୁ ଆମେ ଯାଇପାରିଲୁ ନହେଲେ ଲେଟ୍ରେ ଆସିଛୁ ତ ଏବେ ଆମେ ଯିବା ଫାଷ୍ଟ ସୁବର୍ଣ୍ଣଗ୍ରାମ ବୁଲିବା ଟାଇମ୍ ହୁଏ ତାହେଲେ ଟିକେ ଆସିବା ଆଉ ଏବେ ଆମେ ଦେଖନ୍ତୁ ନଦୀ କ୍ରସ୍ କଲୁ ନଦୀ କ୍ରସ୍ କଲା ପରେ ହିଁ ସେପଟ ସାଇଡ଼୍ରେ ପଡ଼ିବ ସୁଆଣ୍ଡ ତ ଏବେ ଆମେ ଦେଖୁ କେତେ ସାରା ଲୋକ ଆସନ୍ତି ପ୍ରବଳ ଭିଡ଼ ହୋଇଛି ଆଉ ରିସେଣ୍ଟଲି ଏଠି ଏବେ ରିନୋଭେସନ୍ କାମ ହୋଇଛି ଗୋପବନ୍ଧୁଙ୍କ ଯେଉଁ ଘର ଥିଲା ପୁରୁଣା ଘର ପେପର୍ ନୂଆ କରାହେଇଛି ଆଉ ଗୋଟେ ନୂଆ ମ୍ୟୁଜିୟମ୍ କରାହେଇଛି ତା'ପରେ ଗୋଟେ ପାର୍କ କରାହେଇଛି ଆଉ ସାମ୍ନା ଦେଖୁଥିବା ମନ୍ଦିର ଏଇଟା ବି ରିସେଣ୍ଟଲି ଏବେ କରାହେଇଛି ତ ବହୁତ ଭିଡ଼ ହେଉଛି ଦେଖନ୍ତୁ କେତେ ସାରା ଟ୍ରାଫିକ୍ ଆଉ ପ୍ରବଳ ଜୋରରେ ଭିଡ଼ ତ ଗାଡ଼ିଟା ପାର୍କ କରିକି ଏବେ ଆମେ ଆଗକୁ ବଢ଼ିବା ଏଇଟା ହେଲା ଶ୍ରୀ ଲୋକେଶ୍ୱର ମହାଦେବଙ୍କ ଟେମ୍ପଲ୍ ଏବେ ଆସି ପହଞ୍ଚିଗଲୁ ଗୋଟେ ଗାଡ଼ି ପାର୍କିଂ କରିକି ଆଗକୁ ଯିବା ଆଉ କେତେ ବାଟରେ ଅଛି ଆଣୁନୁ ଦେଖିବା କେତେ ବାଟରେ ଅଛି ଆଜି
ସାଙ୍ଗ ମାନେ ଫାଇନାଲ ଆସି ପହଞ୍ଚିଯାଇଛୁ ଗୋପବନ୍ଧୁଙ୍କ ଜନ୍ମସ୍ଥାନରେ। ଆମେ ଏବେ ଯିବା ଆଉ ସେଠି ଦେଖିବା ଗୋପବନ୍ଧୁଙ୍କ ଘର, ଆଉ ସେଠି ସବୁ ସଂଗ୍ରହାଳୟଟେ ବନା ହେଇଛି, ଛୋଟିଆ ମ୍ୟୁଜିୟମଟେ ଅଛି, ତା ଭିତରେ ବୁଲିବା। ଆଉ ପଛ ପଟେ ରହିଲା ପାର୍କ, ସେଠି ମଧ୍ୟ ଯିବା। ତା ଭିତରେ ଆସିବା ତାଙ୍କ ଘରଟେ ଦେଖି ଆସିବା, ସେ ସାମ୍ରାଜ୍ୟ ଘର, ଯେତିକି ସବୁ ଘର ଅଛି ତାଙ୍କର। ଆଜି ଗୋପବନ୍ଧୁ ଘରେ ଆମେ ରହିଯା, ତାଙ୍କର ଘରେ ରହିଯା। ହଁ, ଆମର ସକାଳୁ ଯିବା, ସେ ଉତ୍କଳ ବଡ଼ି ମନା କରିବେନି, ଆଉ ରଖିଯା ତାଙ୍କ ଘରକୁ। ସାଙ୍ଗମାନେ ଘରେ ପ୍ରବେଶ କରିବା ଆଗରୁ ମୁଁ ଟିକେ ଘର ବାହାର ଆପଣଙ୍କୁ ବୁଲେଇ ନେଉଛି। ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି, ଆଉ ଏ ରିସେଣ୍ଟଲି ସବୁ ରିନୋଭେସନ୍ କାମ କରାହେଇଛି। ଆଉ ଯେତିକି ସବୁ ଗୋପବନ୍ଧୁଙ୍କର ପରିବାର ବର୍ଗଙ୍କ ଘର, ସମସ୍ତେ ଘର ଦେଖନ୍ତୁ, ଗୋଟିଏ କଲର୍ କରାହେଇଛି, ମାଟିଆ କଲର୍। ଆଉ ସାମ୍ନାରେ ଅଛି ଗୋପବନ୍ଧୁ ଦାସଙ୍କ ଘର, ଆଉ ଗୋଟେ ଆମ୍ବ ଗଛ ମଧ୍ୟ ଅଛି, ଆଉ ବହୁତ ସାରା ଆମ୍ବ ମଧ୍ୟ ହେଇଛି, ଆଉ ପିଲା ଏଇଠି ଆମ୍ବ ତୋଳିବାରେ ମଧ୍ୟ ବ୍ୟସ୍ତ। ତ ଏଇଟା ହେଉଛି ନାମ ଫଳକ, ସବୁ ଡିଟେଲ୍ସରେ ଲେଖା ହେଇଛି, ଜନ୍ମପୀଠ, ଆବିର୍ଭାବ, ତିରୋଜନ ସବୁ ଲେଖା ହେଇଛି, ଆଉ ସମାଜର ପ୍ରତିଷ୍ଠାତା ନ୍ୟୁଜ୍ ପେପର୍ର ତ ଗୋପବନ୍ଧୁ ଦାସ ତାଙ୍କ ପେପର୍ ଅଛି। ଆଉ ଏଠି ଗୋଟେ ଫ୍ଲେକ୍ସ ମରାହେଇଛି, ଯେଉଁଥିରେ ଡିଟେଲ୍ସ ଲେଖା ହେଇଛି କି 12 ବର୍ଷ ପିଲା ପାଇଁ ଟିକେଟ୍ ମାଗେଣା, ଆଉ ବାକି 10 ଟଙ୍କା ଲେଖା ପଡ଼ିବ। ଚାଲନ୍ତୁ ଗୋପବନ୍ଧୁଙ୍କ 100 କକ୍ଷ, ଲଣ୍ଠନ ଲାଗିଛି, କେତେ ପୁରୁଣା। ଆପଣମାନେ ଦେଖୁଥିବେ ପୁରା ଆମେ ଘର ବୁଲୁଛୁ ଏବେ, ତ ଆପଣ ଦେଖନ୍ତୁ ଦୋପୁରୀ ଘର, ଯେଉଁମାନେ ପିଲାବେଳେ ମାଟି ଘରେ ରହିଥିବେ ସେମାନେ ବି ରିଲେଟ୍ କରିପାରିବେ କି ଦୋପୁରୀ ଘରର କ'ଣ ମହତ୍ତ୍ଵ, ସବୁବେଳେ ଥଣ୍ଡା ଥାଏ। ଆଉ ସାମ୍ନାରେ ଦେଖନ୍ତୁ ଲଣ୍ଠନ ଲାଗିଛି, କିନ୍ତୁ ଏଇଟା ଓରିଜିନାଲ ଲଣ୍ଠନ ନାହିଁ, ଇଲେକ୍ଟ୍ରିକାଲ ଲଣ୍ଠନ। ଆଉ ବହୁତ ଗୁଡ଼ିଏ ଆଉ ତ ଘର ଅଛି, ଶୟନ କକ୍ଷ ଅଛି, ପୂଜା ଗୃହ ଅଛି, ତାପରେ ହାଣ୍ଡିଶାଳ ଅଛି, ରୋଷଶାଳ ଅଛି, ଜନ୍ମପୀଠ ଅଛି। ଆଉ ଦେଖନ୍ତୁ ଛାତ କେମିତି ପୁରା ଫାଇବର ପଡ଼ିକି ଅଛି, ଆଉ ସାଇଡ଼୍ରେ ଦିଆହେଇଛି ପୁରା ପାଣି ଯିବା ପାଇଁକା। ତ ଆମେ ଗୋଟେ ଗୋଟେ ଘର ସବୁ ବୁଲୁଛୁ, ଆଉ ସେମିତି ଯେମିତି ପୁରୁଣା କାଳେ ଘର ଥାଏ ସେମିତି ହିଁ କରାହେଇଛି, କିନ୍ତୁ ସବୁ ଏଠି ପୁରୁଣା ନାହିଁ, କାରଣ କାନ୍ଥ ସବୁ ସିମେଣ୍ଟର, ଆଉ ବାକି ସବୁ କଲରିଂ କରାହେଇଛି, ଏତେ ପୁରା ପୁରୁଣା ନୁହେଁ। ତ ଚାଲନ୍ତୁ ଆଉ ଟିକେ ବୁଲିବା, ଆଉ ଦେଖିବା ସବୁ କ'ଣ ଅଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତ ଲାଷ୍ଟ ଯାଏଁ ଦେଖନ୍ତୁ।
ସାଙ୍ଗ ମାନେ ଏବେ ଆମେ ଗୋପବନ୍ଧୁଙ୍କର ଘର ପୁରା ବୁଲିଲେ ଆଶା କରୁଛି ଆମର ଏ ଛୋଟିଆ ଭିଡ଼ିଓଟା ଆପଣ ଭଲ ଲାଗୁଥିବ ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ଟେ ଦେବେ ଆଉ ଅତ୍ୟଧିକ ଭଲ ଲାଗିଲେ ଗୋଟେ ସେୟାର୍ ବି କରିବେ ଏବେ ଆମେ ଆସି ପହଞ୍ଚିଲୁ ପାର୍କ ଭିତରେ ଆଉ ଛୋଟ ମ୍ୟୁଜିୟମ୍ ବି ଅଛି ଗୋପବନ୍ଧୁଙ୍କର ଏବେ ନୂଆ ରିସେଣ୍ଟଲି ତିଆରି କରାଯାଇଛି ଚାଲନ୍ତୁ ଯିବା ସେଥିରେ ବୁଲିବା ଲେଟ୍ସ ଗୋ ସାଙ୍ଗମାନେ ଏବେ ଆମେ ପାର୍କରେ ପହଞ୍ଚିଗଲୁ ପାର୍କ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ଛୋଟିଆ ପୋଖରୀଟେ ଅଛି ସାଇଡ଼୍ରେ ଲାଇଟିଂ ଫାଇଟିଂ ଲାଗି ପୁରା ମସ୍ତ ଦେଖାହେଉଛି ଆଉ ସାମ୍ନାରେ ଗୋପବନ୍ଧୁ ଦାସଙ୍କ ବଢ଼ିଆ ଷ୍ଟାଚ୍ୟୁଟେ ଅଛି ତ ଏବେ ପାର୍କ ବୁଲିବା ଷ୍ଟାର୍ଟ ହେବ କିନ୍ତୁ ପାର୍କ ବୁଲିବାର ଭିଡ଼ିଓ ଦେଖିବେ ଆପଣ ମୋର ନେକ୍ସଟ ଭିଡ଼ିଓରେ ପାର୍ଟ ଟୁରେ କାହିଁକି ଭିଡ଼ିଓ ଲମ୍ବା ହେଲାଣି ଆପଣମାନେ ତ ଏତେ ସମୟ ଦେଇପାରିବେନି ତ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ ପାର୍ଟ ଟୁରେ ସେଥିରେ ଦେଖିବା ମ୍ୟୁଜିୟମ୍ ତା ସାଙ୍ଗେ ଦେଖିବା ପାର୍କ ଭିଡ଼ିଓଟିକି ଏଇଠି ୱାଇଣ୍ଡ ଅପ୍ କରିବା ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ରହିଲି ଜୟ ଜଗନ୍ନାଥ ଟାଟା ବାଏ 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 ବାଏ। Yeah!